କୌଣସି ମଣିଷ ଏମିତି ଥାନ୍ତି ତାଙ୍କର ଏଣ୍ଟାୟାର ଲାଇଫରେ ସେମାନେ ଗୋଟିଏ ହିଁ କାମ କରୁଥାନ୍ତି ଆଉ ପୁଣି ଏମିତି ବି କିଛି ମଣିଷ ଥାନ୍ତି ଯେଉଁମାନେ ତାଙ୍କର ଗୋଟିଏ ଲାଇଫରେ ବହୁତ କିଛି କରିଯାଆନ୍ତି। ସିଦ୍ଧାର୍ଥ ତୁମେ ଯାହା କହିଲ ବହୁତ ବଢିଆ କହିଲ, କିନ୍ତୁ ତମ କଥା ଗୁଡ଼ା ସର୍ଟ ପିଚ୍ରୁ ପଡ଼ିକି ମୋ ପାଇଁ ବାଉନ୍ସର ହେଇଗଲା। ମାନେ ତମେ ଚାହୁଁଛ ମୁଁ ସିଧା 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 କହିବାକୁ ଗଲେ ଆମେ ବର୍ତ୍ତମାନ ଏଇ ଶୋ ମାଧ୍ୟମରେ ଓଡ଼ିଶାର ଜବରଦସ୍ତ ସିନିକ୍ ବିୟୁଟି ଦେଖିବା। କେବଳ ସିନିକ୍ ବିୟୁଟି ନୁହେଁ, ତା ସହିତ ପ୍ରତ୍ୟେକ ପ୍ଲେସେସ୍, ପ୍ରତ୍ୟେକ ଆର୍ଟ, ପ୍ରତ୍ୟେକ କଲଚର। ସଫର ସାରା ଭିତରେ ଖାନା ତ ଖାନା ମିଳିବ ମୁଁ ଜାଣିଛି। ଖାନା କା ବାତ ଛୋଡ଼ୋ, ତୁମ ଜାଣିତେ ହୋ କି ନାହିଁ, ମାନେ ଖାନା ଆଉ ଗାନା ୟାର ବହୁତ ବଢିଆ ଲିଙ୍କ ଅଛି ମୋ ସହିତ। ମ୍ୟୁଜିକ୍ ବି ଏକ୍ସପ୍ଲୋର କରିବା, ଖାନା ବି ଏକ୍ସପ୍ଲୋର କରିବା, ମାନେ ଭୋକ ଲାଗିଲା ମାତ୍ରେ ଗୀତ ବାହାରି ପଡ଼ିବ ମୋର, ତୁମେ ଜାଣିନ। ଆରେ ଭାଇ ମୁଁ ଜାଣିଛି ସଫର ସାରା ଭିତରେ ଆମେ ବହୁତ ସାରା ଖାନା ତ ଖାଇବା, ଏଣ୍ଡ ତା ସାଙ୍ଗରେ ମୋ ସାଇଥିରେ ଯଦି ଏମିତି ଗୋଟେ ସିଙ୍ଗର ଥିବେ ତାହେଲେ ଗାନା ବି ବହୁତ ବଢିଆ ମିଳିବ। ତମେ ଆମ ଭିୱର୍ସ ବି ତାର ଲୁଫ୍ଟ ଉଠେଇବେ। କେବଳ ଏଣ୍ଡ କେବଳ କୋଉଠି, କେବଳ ଏଣ୍ଡ କେବଳ ଓଡ଼ିଶା ଅଲ୍ ଦ ୱେରେ। ତେବେ ଆଉ ଦେରି କାହିଁକି ଶୁଭମ, ଲେଟ୍ସ ବିଗିନ୍ ଦ ଜର୍ଣ୍ଣି। ଜଲ୍ଦି ଚାଲ ଭାଇ, ଲେଟ୍ ହବାର ନାହିଁ ବିଲକୁଲ, ଜଲ୍ଦି ଗାଡି। ଫାଇନାଲି ତାହେଲେ ପହଞ୍ଚିଗଲେ। ହଁ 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 ହଁ, ପାନ୍ଥ ନିବାସ ପହଞ୍ଚିଗଲେ। ସ୍ଲୋ ସ୍ଲୋ ଚାଲ, ମୋର ରେସ୍ ଲାଗିଛି। ବହୁତ ବଢିଆ, ୱାଓ, 1 ମିନିଟ୍। ସୁପର ଫ୍ଲାୱାର୍ସ ଏଇ ସିଜନ୍ରେ ବହୁତ କମନ୍, ଉଠାଇ ନିଅ ଉଠାଇ ନିଅ। ଆମେ ତ ଚିଲିକା ପହଞ୍ଚିଗଲେ, ମୁଁ ପଛରେ ଦେଖିଲି ବୋଟ୍ ବି ଲାଗିଛି, ଆମେ ବୋଟ୍ରେ ବୁଲି ବି ପାରିବା, ବଟ୍ ପାନ୍ଥ ନିବାସ କ'ଣ ଦରକାର? ପଚାର ପଚାର ଶୁଭମ, ମୁଁ ଜାଣିଥିଲି ତମେ ସେଭଳିଆ ପ୍ରଶ୍ନ କିଛି ପଚାରିବ, ବିକଜ୍ ଆଇ ନୋ ସିକ୍ସ ସେନ୍ସ ଗୋଟେ ଅଛି, ମୁଁ ସବୁ ଜାଣିଯାଏ। ଆପଣଙ୍କ ସିକ୍ସ ସେନ୍ସକୁ ମୁଁ ୟୁଜ୍ ବି କରିବା। ପାନ୍ଥ ନିବାସ ତମେ ଓଡ଼ିଶାରେ ବହୁତ ବୁଲିଥିବ, ରାଇଟ୍? ଏଇ ଯେଉଁ ପାନ୍ଥ ନିବାସଟି ଓଡ଼ିଶାର ସବୁଠୁ ସୁନ୍ଦର ପାନ୍ଥ ନିବାସ, ଆଣ୍ଡ ସବୁଠୁ ୱେଲ୍ ଡେଭଲପ୍ଡ ଆଣ୍ଡ ୱେଲ୍ ଇକ୍ୱିପ୍ଡ। ଏଇଠି ଆମକୁ ବହୁତ ଇଜିଲି ଆମର ମଞ୍ଜିଲକୁ ଯିବା ପାଇଁ କ'ଣ, ହ୍ୟାଲୋ, ଇଧର ଉଧର ଦେଖିନେ କାନି, ସେଇଥିପାଇଁ ତ ଦେଖୁଥିଲି କି ଏଇଠି ବହୁତ ସାରା। ଆମେ ପ୍ରଥମେ ଯେଉଁଠିକି ଯିବା ସବୁ ଏଇଠି ଚିଲିକା ମାନେ ପାଣି, ଓକେ, ସବୁଠି ପାଣିରେ ଟ୍ରାଭେଲ୍ କରିବା। ତ ବୋଟ୍ ମାଙ୍ଗତାଏ ଆପଣଙ୍କୁ, ତ ଏଇଠି ପାନ୍ଥ ନିବାସରେ ବହୁତ ଇଜିଲି ଆମେ ଗୋଟେ ଲାଉଞ୍ଚ ପାଇପାରିବା। ଗୋଟେ ଲଞ୍ଚ, ଲଞ୍ଚ ନାହିଁ, ଲଞ୍ଚ ପରେ କରିବା, ସବୁ ଖାନା ବାତ ଖୋଜିବ, ଲାଉଞ୍ଚ ଲାଉଞ୍ଚ ବେବି। ଗତଥର ଆସିଥିଲି ଫ୍ୟାମିଲି ସହିତ, ଫ୍ୟାମିଲି ସହିତ ଟାଇମ୍ ପାସ୍ ହେଇଯାଏ, ଜଣାପଡ଼େନି କିଛି, ମାନେ ଗପ ସପ ଇଏ ସିଏରେ ଟାଇମ୍ ପାସ୍ ହେଇଯିବ, ଜଣାପଡ଼ିବନି ତମକୁ। ବଟ୍ ବର୍ତ୍ତମାନ ଫ୍ୟାମିଲି ବି ନାହାନ୍ତି, କେହି ନାହାନ୍ତି ଭାଇ, ୟାର କ'ଣ କରିବା? ଫ୍ୟାମିଲି ନସଲେ କ'ଣ ହେଲା, ଆମେ ସମସ୍ତେ ବର୍ତ୍ତମାନ ତ ଗୋଟେ ଫ୍ୟାମିଲି, ଏକା ସାଙ୍ଗରେ ଆସିଛେ, ଏକା ସାଙ୍ଗରେ ବୁଲିବା, ଆଣ୍ଡ ଏଥିରେ ଡର କେଉଁଠୁ ଆସିଲା? ୱି ଅଲ୍ ଆର୍ ନାଓ ଫ୍ୟାମିଲି, ଓଡ଼ିଶା ଅଲ୍ ଦ ୱେ ଫ୍ୟାମିଲି। ଭଲ ଭଲ କଥା, ଭଲ କଥା, ଚାଲ ଚାଲ ଯିବା, କ'ଣ ଅଛି ଏଥିରେ? ଆସ ବସ, ଆରାମସେ ବସିବା, ଆଣ୍ଡ ଆରାମସେ ଯିବା, ଏଇଥିରେ ଯିବା ଟି? ବିଲକୁଲ ଭାଇ, ଆମ ପାଇଁ ହିଁ ଲାଗିଛି, ବୁକ୍ କରିଛି, ଲାଗିଛି, ଆଉନି ତ କ'ଣ, ଭୁଲି ଗଲା ଅଶୋକ, ଆସ ଆମ ପାଇଁ ଲାଗିଛି। ଭାଇନା ସ୍କୁଲରେ ଗୋଦାବରୀଶ ମିଶ୍ରଙ୍କର ଗୋଟେ ବଢିଆ ସୁନ୍ଦର କବିତା ଆମେ ପଢ଼ୁଛୁ, ସେଇ କବିତାଟି ମନେ ଅଛି? ସ୍କୁଲ ବେଳର କବିତା, ହଁ, ସାନବେଳେ ଯେତେବେଳେ ଥିଲୁ ସେତେବେଳେ। ମାନେ ମତେ କ'ଣ ୱାନ୍ ଟିଭିର ହାର୍ଡ଼ିସ୍କ ବୋଲି ଭାବୁଛ? କିଛି ନାହିଁ, ଯଦି ନାହିଁ ତାହେଲେ ଆଇ ଏମ୍ ଅଲସୋ ଯୁଗାଡ଼ୁ, ମୁଁ ବି ସାଙ୍ଗରେ ଧରିକି ଆସିଛି, ଆଉ ଆଜି ଆପଣଙ୍କୁ ବୋଲା କରେଇବି ସେଇଟା। ଗୋଦାବରୀ ମିଶ୍ରଙ୍କ କବିତା ତମେ ସାଙ୍ଗରେ ଧରିକି ବୋଲି ତ ଦେଖ, ଖୋଲିକି ତ ଦେଖ, ଧନ୍ୟ ମହାପ୍ରଭୁ ତମେ, ଏଇଟା ତ କୁହନ୍ତି ରିସର୍ଚ୍ଚ। ଏଇ କବିତାଟା କେବଳ ଗୋଟେ କବିତା ନୁହେଁ, ଏଇଟା କାଳିଜାଇର ଆତ୍ମକାହାଣୀ କହିଲେ ଚଳେ, ଆତ୍ମକାହାଣୀ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି, କାଳିଜାଇଙ୍କର ଆତ୍ମକାହାଣୀ। ଆଣ୍ଡ ୟାକୁ ଗୋଟେ ଧୁନ୍ କରିବା, ଗୋଟେ ମ୍ୟୁଜିକ୍ ଯେହେତୁ କରିବା, ଗୋଟେ ଷ୍ଟାର୍ଟ କରିବା। ଭଲ କରି ନା ବୁହାରେ ନାଉରି ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକ ଚାହି ବସିଥିବେ, ଝିଅ ଯିବ ଶାଶୁ ଘର, ଦିନ ଦଶ ଘଡ଼ି ହେଲାଣି ଟି ଆସି ଖରମାରେ ଛାଇ ଛାଇ, ପାକୁ ସବାଟ ଯିବାକୁ ଅଛିଲୁ, ବେଳ ତ ପାଇବ ନାହିଁ।
ବୋଲ ଭାଇନା ସେପଟେ ଯେ ଆମେ ଗୋଟେ ପାରିକି ଆଇଲେ ଆଇଲ୍ୟାଣ୍ଡ କାଇଣ୍ଡ ଅଫ ସେଇଟା କ'ଣ ଥିଲା ସେ ସବୁ ବିଷୟରେ ଦେଖ ସେଟା ଆକ୍ଚୁଆଲି ଆଇନେସ୍ ଚିଲିକା ଆମ ବୋର୍ଡ ଗାଇଡ୍ ଜଣେ ଅଛନ୍ତି ଆସ ତାଙ୍କୁ ବୁଝିବା ବିଲକୁଲ ମୋ ପାଖରେ ତ ଯାହା ଷ୍ଟୋରି ଅଛି ବଟ୍ ତାଙ୍କ ପାଖରେ ମୋଠୁ ବି ଆହୁରି ଇଣ୍ଟରେଷ୍ଟିଂ ଷ୍ଟୋରି ଥିବ ଆଉ ଟିକେ ଡିଟେଲରେ ଭଲ ଭାଇ ମୁଁ ଏଇଠି ବସିବୁ ତୁମେ ସେଇଠି ବସିବ ଆଚ୍ଛା ଓକେ ଫିଲ୍ ନବ ଦରକାର ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଜୀବନରେ ବୋର୍ଡ ଚଲେଇବାର ବି ଭଲ ମଜା ନାଇଁ ତେବେ ଭାଇ ଜଟିଆନାସି ପାହାଡ଼ ତାକୁ କୁହାଯାଉଛି ଆଇନେସ୍ ଚିଲିକା ସେଠି ପୁରା କଭର କରିକି ଅଛି ଆମର ଶୁଭମ ତମେ ବି ଶୁଣିଥିବ ଆଇନେସ୍ ଚିଲିକା ବିଷୟରେ ଇଣ୍ଡିଆନ୍ ନେଭାଲ ଶିପ୍ ନେଭିର ବେସ୍ ଓଡ଼ିଆ ଓଡ଼ିଶା ତା ପାଇଁ ବହୁତ ଗର୍ବିତ ଆଣ୍ଡ ଦେଖିନିଅ ସେଇଟା ବି ସେପଟେ ଅଛି ଆମେ ଆମ ସେ ଜାଗାରେ ବସିଯିବା ଆଉ ଏବେ ଡର ଭୟ କିଛି ନାହିଁ କାରଣ ଆମେ ମାଆଙ୍କର ଆଶୀର୍ବାଦ ତାଙ୍କ ପାଦ ତଳେ ଅଛେ ଆମେ ଏବେ ଫଟାଫଟ ଚାଲ କାଳିଜାଇ ମାଆଙ୍କର ଦର୍ଶନ କରିବା ଆଚ୍ଛା ତମେ କେମିତି ଯିବାକୁ ଚାହୁଁଛ ଏଇ ରୋଲର କୋଷ୍ଟର ଯିବ ବିଲକୁଲ ଏରେ ଇଲେକ୍ଟ୍ରିକ୍ ସକ୍ ମାରୁଛି ଏଇଠି ନାଇଁ ମୁଁ ଏପ୍ରିଲ ବନାଉଥିଲି ତମ ମନ ଭିତରେ ଯେତିକି କ୍ୱେଶ୍ଚନ୍ସ ଅଛି କାଳିଜାଇକୁ ନେଇକି ଯାହା ବି ତମେ ଡାଉଟ୍ସ ଗୋଟେ ବୋଟ୍ରେ ଆସିଲା ବେଳେ ନେଇକି ଆସିଥିଲ ଏବେ ଧର୍ମେନ୍ଦ୍ର ନଣା ଆମ ସହିତ ଅଛନ୍ତି ନଣା ପ୍ରଥମେ ନମସ୍କାର ସେ ତମର ସବୁ ଆମର ସବୁ ଡାଉଟ୍ କ୍ଲିୟର କରିବେ ଆଚ୍ଛା ନନା କାଳିଜାଇର ଷ୍ଟୋରି ଆମେ ସମସ୍ତେ କାହାଣୀ ତ ସମସ୍ତେ ଜାଣିଛେ ଆପଣ କ'ଣ ଭିନ୍ନ ଟିକେ କହିବେ ଆମକୁ କେଉଁଟା ଆମେ ନ ଜାଣିଥିବୁ ଏମିତିଆ କାଳିଜାଇ ଗୋଟେ ବିଶ୍ୱସ୍ତର ଠାକୁରାଣୀ ମାନସିକ ପାଇଁ ପ୍ରସିଦ୍ଧ ଯୋଉଟା ମୁଖ୍ୟତଃ ମାନସିକ ଆଶା ନେଇକି ଆସନ୍ତି ଭକ୍ତମାନେ କୁକୁଡ଼ା ବୋଦା ଶାଢ଼ୀ ଲୁଗା ଏସବୁ ଦିଅନ୍ତି ସବୁ ମାନସିକ ଆଶାରେ ବିଶ୍ୱାସ ଥାଏ ଯେ ଜିନିଷ ଦେଲା ପରେ ମାନସିକ ପୂର୍ଣ୍ଣ ହୁଏ ତେବେ ସେଇ କୁକୁଡ଼ାଙ୍କୁ ବଳି ଦେଇ ବଳି ଏ ପ୍ରଥା ଏଠି ବିଲକୁଲ ନାହିଁ ପ୍ରଥମରୁ ଏଠି ସମର୍ପଣ ଉତ୍ସର୍ଗ ସମର୍ପଣ ଆଚ୍ଛା ରିଭର୍ସଟା କରାଯାଏ ତେବେ ଶୁଭମ ତମର ବି ଯଦି କିଛି ଏମିତି ମାନସିକ ଥିବ ତେବେ ବଳି ନୁହେଁ ଉତ୍ସର୍ଗ ସମର୍ପଣ ୟାର ସମର୍ପଣରେ ହିଁ ମାନସିକ ପୂର୍ଣ୍ଣ ସମର୍ପଣରେ ହିଁ ମାନସିକ ପୂର୍ଣ୍ଣ କରାଯାଏ ଜୀବ ହତ୍ୟା କରାଯାଏ ନନା ଆପଣ ବୋଧେ ଏଇସବୁ ତଥ୍ୟ ବିଷୟରେ ଅବଗତ ଥିବେ କି ନାହିଁ ମୁଁ କହିପାରୁନି କିନ୍ତୁ ସେଲ୍ଫି ଆପଣ ନେଉଛନ୍ତି ନାଇଁ ଆପଣ ନେଉଥିଲେ ହେଲେ କହିବେ କି ନନା ନନାଙ୍କ ସହିତ ଗୋଟେ ସେଲ୍ଫି ଓକେ ୱେର୍ ଇଜ୍ ମାଇ ରିମୋଟ୍ ଚଢେଇ ଅଗା ପଟେ ମାଝି ରେ
श्रावण पूर्वा पवन बहि जाए माझिरे बोहे तराए पराण श्याम कबुझे तमन बुहे तराई पराण माझी रे आगे शुभम चलो भाई कम ऑन यस हियर वी आर ओके सो एटा हूँ से चढ़ई मानक टॉयलेट प्रैक्टिकली मैंने चढ़ई होगा मैंने ये ब्यूटीफुल प्लेस ऊपर को आस ऊपर को आस ऊपर को जी हाँ देखिकी जी कि सब तक सुखी जाए सब तक सुखी जाए कि देख केवल चढ़ई मानक हगारे ये सब होता मत कहीं जमा लगुनि कहीं कारण मुझे शुणी भी एमती कथबार्ता मैंने तो आगु जो भी आ चढ़ई हगा विषय जो भी मैंने गोटे ज्ञान नवा चेस्ट कर शुणी जे ये जगह कौन मंदिर निर्माण हबार तो मंदिर निर्माण होगा बेले जो पत्थर गुड़िक आसाला सेठा ये रही जाइए मंदिर तो निर्माण बोधे होना बट पत्थर गुड़ा ये रही जाइए तेज पत्थर गुड़ा एमती खाली टाइम रही जाइए बोधे चढ़ई मैंने बोधे पाई गोटे इंटरेस्टिंग प्लेस अच्छा जो थे कि आसिकर कर आम तो भगवती जाऊ भगवती पूरा फुल फोर्स भी जाते एंड पूरा मुड्रे भी जाते बाकी रोबार रिजन भगवती मुआ भोग कितनी रोबार रिजन दुईटी रिजन अच्छे दुईटा गोटे तो हूँ जो माइथोलोजी को कनेक्ट कर दक्ष प्रजापति ना शुण जे भगवती बापा ये मंदिर ओके से पूजा पाती एंड आम जो सेकेंड रिजनटा होता हूँ ओडार ऐतिह मान जो शिल्पी मान निखुण कारुकार्य सेटा ये जबरदस्त भोबालिया हिसाब से गोटे देखा मिल मत लगुन ये जगह मिस करा कथ पूर्वतन शिल्पी मान छुंची मुन कारुकार्य एंड सिंपली सुपर्ब मैं तो सतरे सलाम करने गर्वित अज्ञा मु तुमको जो मुआ भोग कथा कहते भगवती मंदिर कथा एटा से मुआ भोग अच्छा भाई बाकी मुहा तो देखी पार्छे किंतु एटी दुई तीन प्रकार वैरायटी अछि गुटे गोल गुटे चारकोण आ गुटे पत्र रे भाईना भाईना को पचारबे ना मते कोन पत्र त मु मुआ दुकान करछि ना से बिटी कर भाईना आपण ए जो मुआ गुडा रखछन्ती खास कर डिफरेंस कोन ए मुआ भितरे डिफरेंस कोन दे होछि सियाली पत्र गजा मुआ होछि भगवतींगर निकट पूजा दबा पूजा देला जानवानी खाइबानी भोग तेज देरी करानी भाई ना फटाफट आम भोग पूजा करने ना यस जहाँ मनस्कामना
ମନସ୍କାମନା ରହିବ ମାଗିଥିବ ପୂର୍ଣ୍ଣ ହବ ଏଠି। ଓକେ ଜାଗାଟା କେମିତି ଲାଗିଲା କୁହ? ଜାଗା ବହୁତ ବଢିଆ ଅଛି, ଜଙ୍ଗଲ ମଧ୍ୟରେ ମନ୍ଦିର ପୁଣି ଏମିତିଆ କେମିତି ଲାଗିଲା? ବହୁତ ବଢିଆ ଲାଗିଲା। ଆଉ ଜଙ୍ଗଲ ମଝିରେ ଏମିତି ଗୋଟେ ମନ୍ଦିର ରହିବା ଅନଏକ୍ସପେକ୍ଟେଡ ଅନଏକ୍ସପେକ୍ଟେଡ। ଦେଖ ଏଇଟା, ଏଇ ମନ୍ଦିରଟା କେବଳ ମାନେ ଏମିତିଆ ମ୍ୟାନମେଡ଼ ନୁହଁ, ଏଇଟା ହଜାର ହଜାର ବର୍ଷ ପୂର୍ବର ଏକ ସମ୍ପ୍ରଦାୟ କହିଲେ ଚଳେ। ଚାଲ ପ୍ରଥମେ ଯାଇକି ଦର୍ଶନ କରି ଆସିବା। ଶୁଭମ, 2010 ପରେ 2011 ଠାରୁ ଏଇ ମନ୍ଦିରର ଗୋଟେ କମିଟି ଅଛି, ସେ କମିଟି ତାର ସବୁ ଦାୟିତ୍ୱ ବହନ କରନ୍ତି ଆଣ୍ଡ ପ୍ରତିବର୍ଷ ଯଜ୍ଞ ଇତ୍ୟାଦି ଯେତିକି ବି ବାବାଙ୍କର ଯାହା ବି ଦରକାର ପଡ଼ୁଛି ପ୍ଲସ୍ ଏଇ ଜାଗାର ବି ଆହୁରି ଉନ୍ନତି ପାଇଁ ଏଇ କମିଟି ଦାୟିତ୍ୱ ନେଇଛି। ତେଣୁ ଆସ ଏଇ କମିଟିକୁ ପଚାରିବା, ପ୍ରକୃତ ଷ୍ଟୋରୀ ଆମେ ଏଇଠି ଜାଣିପାରିବା। ଆଚ୍ଛା ଭାଇ, ଏ ମନ୍ଦିରର ଇତିହାସଟା କ'ଣ? କାରଣ ଜଙ୍ଗଲ ଭିତରେ ଗୋଟେ ସ୍ୱତନ୍ତ୍ର ଏଇଭଳିଆ ମନ୍ଦିର ଆମେ ପ୍ରଥମେ ତ କେବେ ଦେଖିନଥିଲୁ, ଏଇଟା ନୂଆ କରି ଦେଖୁଛୁ ଆଣ୍ଡ ତା'ପରେ ତା'ର ଡେଭଲପମେଣ୍ଟ ବି ଚାଲିଛି। ତେଣୁ ଆପଣ କ'ଣ ଆମକୁ କହିପାରିବେ ଏହାର ହିଷ୍ଟ୍ରି ବିଷୟରେ, ଇତିହାସ ବିଷୟରେ? ଏତିକି କହିବୁ, ଆମେ ଛୋଟ ଛୋଟ ଅବସ୍ଥାରେ ଏଇ ଜାଗାଟା ଉଚ୍ଚ ହେଇକି ଥିଲା, ପାହାଡ଼ ହେଇକି ଥିଲା, ଏଇ ପଥର ପଡ଼ିକି ମାଟି ତଳେ ପୋତି ହେଇଥିଲା, ଆ ଉପରେ ବିରାଟ ବିରାଟ ଆମ୍ବ ଗଛ 14 ଫୁଟ 15 ଫୁଟ 20 ଫୁଟ ଆମ ପିଲା ଅବସ୍ଥାରେ ଦେଖିକି। ତାପରେ ପ୍ରତ୍ନତତ୍ତ୍ୱ ବିଭାଗ ଏଇ ମନ୍ଦିରଟାକୁ ଖୋଳିକିରି ପଥର ଗୁଡ଼ାକ ସବୁ ସାଇଜ୍ କରିକି ରଖିଲେ, ତାଙ୍କ ଡିପାର୍ଟମେଣ୍ଟ ଆସିକି ଏଠି ଗୋଟେ ଘର ତିଆରି କଲେ ବହୁତ ଦିନ ପରେ, ସେ ଏବେ ଗାଁ ଘର ହେଇଦିଏ। ତାପରେ ସେ ଆସିକି ଧୀରେ ଧୀରେ ମନ୍ଦିର ଏଇ ଫାଉଣ୍ଡେସନଟାକୁ ତିଆରି କଲେ। ଆଚ୍ଛା, ଫାଉଣ୍ଡେସନ ତିଆରି ସଜଡ଼ା ହେଲା। ସଜଡ଼ା ହେବା ପରେ ଆମେ ଦେଖିଲୁ ଆମକୁ ଟିକେ ଭଲ ଲାଗିଲା ଏଇ ଜାଗାଟା, ଆମେ ଭାବିଲୁ ଗୋଟେ କମିଟ ଫମିଟ କରିକିରି ଆକୁ ପ୍ରତିଷ୍ଠା କରି ଗୋଟେ ପୂଜା କରି ଏଠି ମାନେ ସ୍ୱପ୍ନେଶ୍ୱର ବାବା ବୋଧେ ବିଦ୍ୟମାନ ଅଲରେଡି ପ୍ରତିଷ୍ଠା କରାଯାଇଛନ୍ତି ଏଠି। ଏଠି ଆସିବା ପୂର୍ବରୁ ମୋତେ ଶୁଣିବା ପାଇଁ ଆସିଲା କି ଥରେ ମାମୁଁ ଭଣଜା କୁଆଡ଼େ ବୁଲିବା ପାଇଁ ବାହାରିଥିଲେ ଆଣ୍ଡ ମାମୁଁ ଭଣଜା ଯେତେବେଳେ ଏକା ସାଙ୍ଗରେ ଯାଉଥିଲେ ବାଟରେ, ସେଇ ଟାଇମ୍ରେ କ'ଣ ନା ବିଜୁଳି ଚଡ଼କ ବହୁତ ଜୋରରେ ମାରିଲା ଆଉ ସେଇଟା ମାମୁଁ ଭଣଜାଙ୍କ ଉପରେ ପଡ଼ିଲା। ସେବେଠୁ ମାମୁଁ ଭଣଜା ଆଣ୍ଡ ମାମୁଁ ଆଣ୍ଡ ଭଣଜା ପାହାଡ଼ ହେଇଯାଇଛନ୍ତି। ପାହାଡ଼ ହେଇଯିବ ମାନେ ପଥର ହେଇଯିବ? ୟେସ୍। ଆଚ୍ଛା ଆଚ୍ଛା ଆଚ୍ଛା, ନର୍ମାଲି ଏବେକା ଡେଟ୍ରେ ବି ସେମିତି ହେଉଥିବ ବୋଧେ? ମେ ବି ହେଇପାରେ, ଯଦି ମାମୁଁ ଭଣଜାଙ୍କ ଉପରେ ପଡ଼ିପାରୁଛୁ ତାହେଲେ କିଛି ବି ହେଇପାରେ। ମାନେ ଏଇ ଏରିଆରେ ତ ମାମୁଁ ଭଣଜା ସାଙ୍ଗରେ ବୁଲୁନଥିବେ ବିଜୁଳି ଡରରେ? ହଁ, ଏବେ ବି ସେମିତି ହେଉଛି। ଓ ଥଣ୍ଡା ଥଣ୍ଡା ପବନ, ବାକି ବହୁତ ଥଣ୍ଡା ପବନ, କିନ୍ତୁ ସତରେ ଶୁଭମ ଏଠି ଲୋକମାନେ ଯାହା କହୁଥିଲେ ସତ କୁହନ୍ତୁ। କ'ଣ କହୁଥିଲେ? ମୋତେ ଲାଗୁଛି ସତରେ ଏଇ ମାମୁଁର ମାନେ ମାମୁଁ ପାହାଡ଼ର ସାଇଜ୍ଟା ବହୁତ ଛୋଟ ହେଇଯାଉଛି। ହଁ, ପ୍ରକୃତରେ ମାଇନିଙ୍ଗ ଫାଇନିଙ୍ଗ ହେଉଥିବ, ସେଥିପାଇଁ ହିଁ ମାମୁଁ ପାହାଡ଼ର ସାଇଜ୍ଟା ଛୋଟ ଛୋଟ ହେଇଯାଉଛି। ବଟ୍ ଭଣଜାକୁ ଦେଖିକି ଓହୋ, ଲାଇଫ୍ଟା ପୁରା ଝକାଶ ଲାଗୁଛି। ଭଣଜା ପୁରା ଆମ ଟାଇପ୍ର ନାଇଁ, ଆମ ଟାଇପ୍ର ନୁହେଁ, ଭଣଜା ପୁରା ମୋ ଟାଇପ୍ର। ଠିକ ଅଛି, ପୁରା ପ୍ରପର ମେଣ୍ଟେନ, ପ୍ରପର ଠିକ ଅଛି। ଗୋଟେ ଏଇ ବାତ୍ ନୁହେଁ, ଏକ ସେଲ୍ଫି ବନ୍ତା ହେ, ବିଲକୁଲ ବନ୍ତା ହେ। ମୁଁ ତ କେତେବେଳେ ଅନେକ ବସିଛି, ତୁମେ ସେଲ୍ଫି ଷ୍ଟିକ୍ଟା ଧରିଛ, ଉଠଉନ କ'ଣ ପାଇଁ? ଉଠେଇବି ଉଠେଇବି। ସେଲ୍ଫିରେ ତମେ, ମୁଁ, ଆମ ପଛରେ ଆମ ମାମୁଁ। ୟେସ୍, ଆଉ ଆମ ଆଗରେ ଭଣଜା। ଓକେ, ସେ ହାଇ ଟୁ ମାମୁଁ, ସ୍ମାଇଲ୍ ହାଇ। ବଡ଼ ବଡ଼ ଅଛି, ଚାଲ ଏଇଠି ଆସିଲା ପରେ ତ ଲାଗୁଛି ଆମେ ତ ଆହୁରି ସିଡ଼ି କେତେ ଛାଡ଼ି ଦେଇଛେ, ତାପରେ ବି ମାମୁଁ ଭଣଜା ଠାରୁ ଭଣଜା ପାହାଡ଼ ସତରେ ହାଇଟ୍ରେ।
ମୋତେ ବି ସେଇଆ ଲାଗୁଛି ପୁରା ଫିଟ୍ ଆଣ୍ଡ ଫାଇନ୍ ମାନେ ଆମେ ଏଇଠି ଥାଇକି ମୋତେ ଆମକୁ ଲାଗୁଛି ଯେ ମାମୁଁର ଆମର ଲେଭେଲ ସମାନ ବାକି ଆହୁରି ଭଣ୍ଡାର ଉପରେ ଆହୁରି ରହିଲାଣି ଚୋଟି ରହିଲାଣି ଆଣ୍ଡ ଗୋଟେ ମନ୍ଦିର ବି ସେଠି ଉପରେ ଦେଖାଯିବ ଆମେ ପହଞ୍ଚି ପାରିବା ଚାଲ ଚେଷ୍ଟା କରିବା ବିଲକୁଲ ହଁ ଚେଷ୍ଟା କରିବା ପଳେଇବା ଆପଣଙ୍କ ଭିତରେ ଏନର୍ଜି ଅଛି ତ ଏନର୍ଜି ଅଛି କିନ୍ତୁ ସାଙ୍ଗେ ସାଙ୍ଗେ ଯିବା ଉପରକୁ ଛାଡ଼ି ଦେଇ ପଳେଇ ଆସିବା ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍ ବିକଜ୍ ମୁଁ ଭଣଜାକୁ ବିଲଙ୍ଗ କରୁଛି ନା ଆପଣ ମାମୁଁ ଯାଉଛ ସେ ବଟିକା ଖାଉଛ ବୋଧେ ନାଇଁ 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 ବଟିକା କ'ଣ ଦରକାର ଆମ ବୟସ ସେଇଆ ସିଦ୍ଧାର୍ଥ ଭାଇ ଯେମିତି ଆମେ ଡଙ୍ଗାରେ ଗଲାବେଳେ ଭାଇଙ୍କ ସାଙ୍ଗରେ କଥା ହେଇଥିଲୁ କି 200 ଲୋକଙ୍କ ପରିବାର ତା'ପରେ 200 ପାଖାପାଖି 200 ପରିବାର ମତ୍ସ୍ୟଜୀବୀ ଉପରେ ଡିପେଣ୍ଡ କରନ୍ତି ମାଛ ବେପାର ଉପରେ ଡିପେଣ୍ଡ କରନ୍ତି ଆଣ୍ଡ ସିରିୟସଲି ଏଇ ଜାଗାକୁ ଆସିଲା ପରେ ଚିଲିକାର ସ୍ପେଶିଆଲି ଏଇ ମାର୍କେଟକୁ ଆସିଲା ପରେ ଜଣାପଡ଼ୁଛୁ ସତରେ 200 ତମେ ବିଲକୁଲ ଠିକ୍ କହିଛ ଏଇଟା ହେଉଛି ହାର୍ଟ ଅଫ୍ ଦ ଚିଲିକା ଜାଗାକୁ କହିପାରିବା ଚିଲିକା କାହିଁକି ଫେମସ୍ କାଳିଜାଇ ପାଇଁ ଫେମସ୍ ଅବିୟସଲି ଚଢ଼େଇ ହଗା ଦେଖିଲ ତମେ ଦେଖିଦେଲେ ଆଉ ଗୋଟେ ଜିନିଷ ମାଛ ଯୋଉଠି ପାଣି ସେଇଠି ମାଛ ଆଉ ସେଇଠି ମାଛ ବେପାର ବିଶେଷ ଆମ ଭିତରେ କଥାବାର୍ତ୍ତା ନହେଇକି ଆସ ଡାଇରେକ୍ଟଲି ଆମେ ଭିତରକୁ ଯିବା ଆଣ୍ଡ ଏକ୍ସପ୍ଲୋର କରିବା ମୋର ଗୋଟେ ଛୋଟବେଳୁ ବହୁତ ଡ୍ରିମ୍ ବଡ଼ ଡ୍ରିମ୍ ଥିଲା ଯେ ମୁଁ ସଦାବେଳେ ରୁଟ୍କୁ ପହଞ୍ଚେ ପୁରା ମୂଳ ଜାଗା କୌଣସି ବି ପଏଣ୍ଟ ହଉ ରୁଟ୍କୁ ପହଞ୍ଚିବାଟା ବହୁତ ଇମ୍ପୋର୍ଟାଣ୍ଟ ମାନେ ଜଡ଼ରୁ ବୁଝିବା ୟେସ୍ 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 ଆଣ୍ଡ ବଜାରରେ ଯେତିକି ମାଛ ମିଳେ ଆଜି ଆମେ ରୁଟ୍କୁ ପହଞ୍ଚିଛେ ଯୋଉଠି ପ୍ରକୃତରେ ମଦୁରୁ ଧରା ହେଇକି ବା ସମୁଦ୍ରରୁ ଧରା ହେଇକି ମାଛ ଏଇଠି ଅଣା ହୁଏ ଆଉ ଲେଟ୍ କରିବାନି ସୋ ଆସ ଶୁଭମ୍ ମାନେ ପେଟ ଗୋଳମାଳିଆ ହେଲାଣି ଏ ବିଷୟରେ ଜାଣିବାକୁ ଭାଇ ପେଟ ମୋର ତ ମନ ବି ଉଚ୍ଛନ୍ନ ହେଲା ମାନେ ଦେଖ ଏଇଟା ହେଉଛି ପୁରା ଗୋଡାଉନ୍ ୟେସ୍ ଟୋଟାଲି ଡାଇରେକ୍ଟ ଆସୁଛି ଏଠି ୟେସ୍ ମାନେ ଏଠି କେତେ ଭେରାଇଟି ଆସୁଥିବ ହଁ ଭାଇ ମୁଁ ତ ଷ୍ଟିଲ୍ କନଫ୍ୟୁଜ୍ ହେଉଛି ଏତେ ସାରା ମାଛ କୋଉଠୁ ଆସୁଛି ତମ କ୍ୱେଶ୍ଚନଟାକୁ ଇଜର କରିଦେବା ଭାଇ ଆପଣ କେମିତି ଅଛନ୍ତି ଭଲ ଅଛନ୍ତି ଏଇ ଯୋଉ ମାଛଟା ଆପଣ ଧରିଛନ୍ତି ଏଇଟା ମାନେ ଆମର ଚିଲିକା ମାଛ ରାଇଟ୍ ଓକେ ତେବେ ଏଠି ମାଛର କେତେଟା ପ୍ରକାର ଆପଣ ଭେରାଇଟି କ'ଣ କ'ଣ ସବୁ ହଁ ଚୁଙ୍ଗୁଡ଼ି ବାଲୁଗାର ସବୁଠୁ ବଡ ଚୁଙ୍ଗୁଡ଼ି ଟେଷ୍ଟି ଫେମସ ଆଉ ସାଇଜରେ ବି ବହୁତ ବଡ ଛୋଟବେଳେ କୁକୁର ଧରିଛି ବିଲେଇ ଧରିଛି ମାଛ କେବେ ଧରିନି ସିଦ୍ଧାର୍ଥ ଭାଇ ଯଦି ଏତେ ବଡ ଧରିକି ଶୁଭମ୍ ନ ନବା ଏଥର ପଇସା ନ ହେବେ ଫଟୋ ଉଠେଇଲେ ଦିଅ ବହୁତ ହି ବଢିଆ ହେଇଛି ମାଛ କି ଆଉ ଓଜନରୁ ବି ଯାହା ଜଣାପଡ଼ୁଛି ଏଇଟା ସତ କଥା ଭାଇନା ଯାହା କହିଲେ ବଂଶ ଖାଇବେ ପୁରା ବଂଶ ଖାଇବେ ପୁରା ବଂଶ ଖାଇଦେବ ବହୁତ ବଢିଆ ଭାଇ ଧନ୍ୟବାଦ ବାଲୁଗାଁରେ ଆଉ ଗୋଟେ ଜିନିଷ ବହୁତ ଫେମସ୍ ଚିଙ୍ଗୁଡ଼ି ମାଛ ତ ଠିକ୍ ଅଛି ବଟ୍ ଏଇ ସାଇଜ୍ର ଯୋଉ କଙ୍କଡ଼ା ଓହୋ ହୋ ଭାଇନା ମୁଁ ଧରିପାରିବି ଏଇଟା ବାକି ମୋର ଦେଖିକି ଅଲରେଡି ଜୀବିତ ଅବସ୍ଥାରେ ଅଛି 17-15 ଭାଇ ଓ 1, 2, 3, 4, 5, 6, 7, 8, 9, 10 ବିନା ଗୁଡ଼ ବାଲା ପ୍ରାଣୀ ପାଖରୁ ଆସି 10 ଗୁଡ଼ ବିଶିଷ୍ଟ ପ୍ରାଣୀ ପାଖକୁ ଡାଇରେକ୍ଟ 1, 2, 3, 4, 5, 6, 7, 8, 9, 10 10 ଗୁଡ଼ ଶୁଭମ୍ ଏଇ ସାଇଜ୍ର କ୍ୟାପ୍ ତମେ କେବେ ଦେଖିଥିଲ ଆଗରୁ କେବେ ବି ନୁହେଁ ଇଣ୍ଟରନେଟ୍ ବି ନୁହେଁ ଏଇଟା କେବଳ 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 ଆମର ବାଲୁଗାଁ ସ୍ପେଶାଲ ଓଡ଼ିଶାରେ ବି କେବଳ ବାଲୁଗାଁରେ ହିଁ ଏଇ ସାଇଜ୍ର କଙ୍କଡ଼ା ମିଳେ ଆଉ କେଉଁଠି ବି ମିଳେ ନାହିଁ ତେବେ ଆଖିକୁ ଯେତିକି ବଢ଼ିଆ ଦେଖାଯାଏ ପାଟିକୁ ବି ସେତିକି ସ୍ୱାଦିଆ ନା କ'ଣ ଭାଇନା ବେଶୀ ସମୟ ଖେଳିବାନି ୟା ସହିତ ଭାଇନାଙ୍କୁ ତାଙ୍କର କଙ୍କଡ଼ା ଭାଇଙ୍କୁ ଫେରାଇ ଦେବା ଆଉ ସେ ରାଗି ବି ଗଲାଣି ବିଲକୁଲ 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 ଶୁଭମ୍ ତମ ୱେଟ୍ଟା ଫାଇନାଲି ଓଭର ୟେସ୍ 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 ୱେଟ୍ ରିଗାର୍ଡିଂ ଫୁଡ୍ ମାନେ ଖାଇବା ପାଇଁ ତମ ୱେଟ୍ଟା ଓଭର
ମେନୁ ଫେନୁ ରଖ, ମେନୁ ରଖ, ମେନୁ ରଖ। କୋଉଠି ଆସିଛ? ଚିଲିକା ଆସିଛ? ମେନୁ ଦେଖିବାନି? ମେନୁ ଜମା ଦେଖିବାର ନାହିଁ। କଙ୍କଡ଼ା ଖାଇବାର ଅଛି? କଙ୍କଡ଼ା ଖାଇବା? ୟା କଙ୍କଡ଼ା ଛଡ଼ା ଆଉ କିଛି ଅଦର ଆଇଟମ୍ ହିଁ ନାହିଁ। ବସ୍ ଫେଭରେଟ୍ କଙ୍କଡ଼ା ସାର୍। ହଁ ଭାଇନା, କଙ୍କଡ଼ାକୁ ନେଇକି ଆପଣଙ୍କର ବେଷ୍ଟ ଆଇଟମ୍ ଓଡ଼ିଆ କୁଜିନ୍, ପ୍ଲିଜ୍ ଆମ ପାଇଁ ଗୋଟେ ପ୍ଲେଟ୍। କଙ୍କଡ଼ା ଝୋଳ ଆମ ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ, ତମେ ଅଲରେଡି ଖାଇ ବସିଲାଣି, ଟିକେ ରୁହ। ଶୁଣ, ଦେଖ, ଚାମୁଚ ଫାମୁଚ ବହୁତ ବଢିଆ ଜିନିଷ, କିନ୍ତୁ ଆମେ କଣ, ଆମେ ଓଡ଼ିଆ, ତ ଚାମୁଚ ଥୁବ ଓଡ଼ିଆ ଷ୍ଟାଇଲରେ, ଡାଇରେକ୍ଟ ଉଠାଅ। ଆଉ ମୁଁ ତ ଟିକେ ଆଉ ଟିକେ କୋଲୋକାଲ ଓଡ଼ିଆ ସେଇଟା ଆଣନ୍ତୁ, ମଝି ପିସ୍ଟ ଆଣନ୍ତୁ, ଖାଆନ୍ତୁ ମଝି ପିସ୍ଟ ଆଣି ଖାଇବି। ହଁ, ମଝି ପିସ୍ଟା ଖାଇଲେ ଆପଣ ତାର ଟେଷ୍ଟ। ଫାଇନାଲି କଙ୍କଡ଼ା ଖାଆନ୍ତୁ। ଆଜି ଆମେ ଦିନସାରା ବହୁତ ଏଣ୍ଟରଟେନ୍ କରେ ନା, ସୋ ଅଲ୍ ଇନ୍ ଅଲ୍ ଆମେ ଫୁଲ୍ ଅନ୍ ମସ୍ତି କରୁଛେ, ଆମେ ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ କରୁଛେ, ଆମେ ଆମ ଲାଇଫକୁ ଏନ୍ଜୟ କରୁଛେ। ଆମ ସହିତ ଯେଉଁମାନେ ବି ବୁଲିଛନ୍ତି ସେମାନେ ବି ଏନ୍ଜୟ କରିଛନ୍ତି, ୟେସ୍ ଅଫ୍ କୋର୍ସ। ଆଜି ଆମେ ଇନଫ୍ ଟାୟାର୍ଡ ହେଇଯାଇଛେ, ପୁଣି ଥରେ ବାହାରିବା, ପୁଣି ଥରେ ଏକ ଜର୍ଣ୍ଣିରେ ଓଡ଼ିଶା ଅଲ୍ ଦ ୱେ।